କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ। ପାଠକମାନେ, ଶ୍ରଦ୍ଧାଳୁମାନେ, ଜିଜ୍ଞାସୁମାନେ, ବହି ପଢ଼ି ବହିର ବିଷୟବସ୍ତୁକୁ ପରିକଳ୍ପନା କରି ନିଜକୁ ହଜେଇ ଦେଉଥିଲେ ଯେଉଁ ସ୍ୱପ୍ନ ରାଇଜରେ। ସେଇ ସ୍ୱପ୍ନ ରାଇଜର ଯିଏ ସପନ ବଣିକ, ଯିଏ ସ୍ୱପ୍ନ ବିକୁଥିଲେ, ଯିଏ ଲୋକମାନଙ୍କୁ ସ୍ୱପ୍ନ ଆଡ଼କୁ ଆକର୍ଷିତ କରୁଥିଲେ, ସିଏ ଜଗତସିଂହପୁର ମାଟିର ବାଣୀପୁତ୍ର ଭାଗିରଥି ଦାସ। ଏମିତି କେଉଁ ଝିଅ ନାହିଁ ଯିଏ ବାହା ହୋଇଗଲାବେଳେ ତା ଟ୍ରଙ୍କରେ ଯୌତୁକ ସହ ଦଶଖଣ୍ଡ ବହି ଯାଇନଥିବ ଭାଗିରଥି ଦାସଙ୍କର। ଏମିତି କେହି ଯୁବକ ନାହିଁ ଯିଏ ପ୍ରେମ କଲାବେଳେ ଲୁଚେଇ ଲୁଚେଇ ପ୍ରେମ ଚିଠି ଲେଖିଲା ବେଳେ ଭାଗିରଥି ଦାସଙ୍କ ବହିକୁ ପଢ଼ିନଥିବ ବା ଉତାରିନଥିବ। ଏମିତି କେଉଁ ଝିଅ ନାହିଁ ଯିଏ ପ୍ରେମ ଶିଖିନଥିବ, ଆଡ଼ରସା ଶିଖିନଥିବ, ଭଲ ପାଇବା ଶିଖିନଥିବ ଭାଗିରଥ ଦାସଙ୍କ ବହିରେ। ଆଜି ଆମେ ପହଞ୍ଚିଛୁ ତାଙ୍କ ଘରେ ବାଣୀପୁତ୍ର ଭବନରେ। ତାଙ୍କ ସହିତ ମୁଁ କଥା ହେବି ଯେଉଁ କଥା ଆପଣମାନଙ୍କ ପାଇଁ। ନମସ୍କାର। ନମସ୍କାର ଆଜ୍ଞା। ଆମର ସୌଭାଗ୍ୟ ଆପଣଙ୍କୁ ଆଜି ଆମେ ଭେଟିଲୁ, ଆପଣଙ୍କ ସହିତ କଥା ହେବାର ସୁଯୋଗ ପାଇଲୁ। ମୁଁ ପ୍ରଥମେ ଶେଷ ଆଡ଼ୁ ଯିବି, ଆଜିକାଲି କ'ଣ କଲମ ଚାଲୁଛି, ଲେଖିବାକୁ ଇଚ୍ଛା ହେଉଛି? ଲେଖିବାକୁ ତ ବହୁତ ଇଚ୍ଛା ହେଉଛି, ଲେଖୁଛି ମଧ୍ୟ କିଛି କିଛି, କିନ୍ତୁ ସ୍ୱପ୍ନ ବହୁତ ଲମ୍ବା, ରାତି ଅଛି କି ନାହିଁ ମୁଁ କହିପାରିବି ନାହିଁ, ଆହୁରି ଲେଖିବି, ଲେଖା ସରି ନାହିଁ, ମୋତେ ଆଉ ଥରେ ଆସିବାକୁ ପଡ଼ିବ ମାଟିକି, ଆଉ ଥରେ ଲେଖକଟି ହେଇ ଜନ୍ମ ହେବି, ଏଇଭଳି ଅଭିଳାଷ ମୋର ରହିଛି। 560-70 ଅଧିକ ବହି, ଆପଣ ନାଟକ, ଉପନ୍ୟାସ ପ୍ରାୟ 600 ପାଖାପାଖି ହେବ ଲେଖିସାରିଲା ପରେ, ଆପଣ ଲେଖିବାର ଶୋଷ ମରିନି, ଆହୁରି ଲେଖିବେ? ଇଏ ଶୋଷ ମରେ ନାହିଁ କେବେ ହେଲେ, ଇଏ ଯେତେ ପିଉଥିଲେ ମଧ୍ୟ ଆହୁରି ଶୋଷ ବଢ଼ିବ, କାରଣ ସାହିତ୍ୟ ସାଗର, ତେଣୁ ସାଗରର କ'ଣ ସୀମା ଅଛି ନା ସରହଦ ଅଛି? ଯଦିଓ ମୁଁ ଲେଖିପାରୁନି ବେଶୀ କଲମରେ, କିନ୍ତୁ ମନେ ମନେ ବହୁତ କିଛି ଲେଖୁଛି, ନ ଲେଖିଲେ ମୁଁ ବଞ୍ଚିପାରିବି ନାହିଁ, ଶୋଇପାରିବି ନାହିଁ, ବସିବି ପାରିବି ନାହିଁ। ପ୍ରଥମେ ଲେଖକ କେବେ ଜନ୍ମ ହେଲା ଆପଣଙ୍କ ଭିତରେ? ଏ ପ୍ରଶ୍ନ ମୁଁ ନିଜକୁ ବହୁତ ଥର ପଚାରିଛି, ମୁଁ କାହିଁକି ଲେଖିଲି, ମୁଁ ଏହାର ଉତ୍ତର କିଛି ପାଇନାହିଁ। ତେବେ ଗୋଟେ କଥା କହିବି, ମା ସାରଳାଙ୍କର ବହୁତ ଆଶୀର୍ବାଦ ମୋ ଉପରେ, କାରଣ ମୋ ବାବା ଥିଲେ ସାରଳା ସାଧକ, ତ୍ରିପୁରା ସାଧକ ଥିଲେ, ତେଣୁ ମୁଁ ଭାବେ ସେ ବୋଧେ ମୋ ବୋଉ ଭଳି ଯାହା କହିଲେ ତା ସେ ମୋତେ ଦେଇଦେବ। ଅନ୍ୟପଟରେ ନଟରାଜାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିକୁ ତ ଆପଣ ଜାଣିଥିବେ, ସେ ମୋତେ ତାଙ୍କ ଅପରା ପାର୍ଟିକି ନେଇଗଲେ ଛୋଟବେଳେ, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ମୁଁ ସେଠି ଅଭିନୟ କରୁଥିଲି, ତାଙ୍କଠୁ ମାଡ଼ ଖାଇଛି, ଉପଦେଶ ପାଇଛି, ତାଙ୍କ ନିର୍ଦ୍ଦେଶନାରେ ଅଭିନୟ କରିଛି। ସେଠି ନାଟକର ପ୍ରତି ମୋର ଗୋଟେ କେମିତି ଦୁର୍ବଳତା ଆସିଥିଲା, ଯେ ଏମିତି କ'ଣ ମୁଁ ଲେଖିପାରିବି ନାହିଁ କି, ସେମିତି ସେଗୁଡ଼ାକ ମଧ୍ୟ ମୋ ମନରେ ପ୍ରଭାବ ପକାଇଥିଲା, ଯେ ଏଭଳି ଲେଖୁଛି ଯିଏ କେମିତି ଲେଖା ହେଉଛି, ଆଉ କିଏ ଲେଖୁଛି, ମୁଁ କ'ଣ ଏମିତି ଲେଖିପାରିବି ନାହିଁ କି, ଏଭଳି ଲୁଚିକି ସେଗୁଡ଼ା ଥିଲା। ଏବେ କେଉଁ ମସିହାରେ ଆପଣଙ୍କ ବୟସ କେତେ ଥିଲା ଲେଖାଲେଖି ଯେତେବେଳେ ଆରମ୍ଭ ହେଲା? ଖୋଲା କଥା କହିବି ଗୋଟେ କଥା, ଖରାପ ଭାବିବ ନାହିଁ, ଦର୍ଶକମାନଙ୍କୁ ପ୍ରଣାମ। ନିଚ୍ଛକ ସତ କଥା ହେଲା, ଯିଏ ପ୍ରେମରେ ହାରି ନାହିଁ ସେ ଭଲ ଲେଖକଟି ହେଇପାରିବନି ବୋଲି ମୋର ବିଶ୍ୱାସ, ଅନ୍ୟମାନଙ୍କ ପାଇଁ ମୋର ସେ କହୁନି ଯେ ସମସ୍ତେ ମୋ ଭଳିଆ। କିଶୋର ଅବସ୍ଥାରେ ମୁଁ ଲେଖାଲେଖି ଆରମ୍ଭ କରୁଥିଲି, ଛୋଟ ଛୋଟ ଲେଖା ମୋ ବଡ଼ ଭାଇ ପଢ଼ନ୍ତି, ବହୁତ ଖୁସି ହୁଅନ୍ତି। ମାନେ ପ୍ରେମ ହେଇଥିଲା ଏବଂ ପ୍ରେମରେ
ବିରହ ଆସିଥିଲା, ବିରହ ହିଁ ସୃଷ୍ଟି କଲା ସାହିତ୍ୟ। ଚିଠି ଲେଖୁ ଲେଖୁ ତା'ପରେ କବିତା ଲେଖୁ ଲେଖୁ କବିତାଟି ମୋ ବଡ଼ ଭାଇ ପଢ଼ନ୍ତି, ବହୁତ ଖୁସି ହୁଅନ୍ତି, କହନ୍ତି ବହୁତ ଭଲ ହେଇଛି ତୋ କବିତା ଗୁଡ଼ାକ, ଛୋଟବେଳେ ଏମିତି କବିତା ଲେଖିବା କଥା ଠିକ୍ ନୁହଁ, ଆଉ ଆଉ ଟିକେ ଭଲ ଲେଖେ କହନ୍ତି ମୋତେ। ମୁଁ କିଛି ବୁଝିପାରେ ନାହିଁ, ଯାହା ଆସେ ମନେ ତା ଗାରାଏ। ମୋର ପ୍ରଥମ ଉପନ୍ୟାସ ହେଉଛି ଅଭାଗିନୀ ପ୍ରିୟା, କିନ୍ତୁ ପ୍ରକାଶିତ ହେଲା ଦାରଣ ଦେବ ପରେ ଲେଖା ନେଇ ମୁଁ ଗଲି ପ୍ରକାଶଙ୍କ ପାଖକୁ। ସେମାନେ ପ୍ରଥମ ପ୍ରକାଶ ଯେତେବେଳେ ଦେଲି ମୁଁ, ସେ କହିଲେ ଆରେ ତମର ତ ଭଲ ନିଶ ଉଠିନାହିଁ, ତମେ କ'ଣ ଲେଖୁଛ, ଆମେ ଯେଉଁ ପଇସା କଟିବୁ ପାଇବୁ କି ନାହିଁ। ମୋ ହାତକୁ ଫିଙ୍ଗିଦେଲେ, କହିଲେ ନିଅନ୍ତୁ ଚଳିବ ନାହିଁ, ବାହାଘର ସରିଯାଇଥାଏ। ମୋ ୱାଇଫ୍କୁ ମୁଁ କହିଲି, କହିଲେ ନିଜେ ଛାପିଲେ ହୁଅନ୍ତା ଟିକେ, ସେ କହିଲେ ଆଉ କ'ଣ କରିବା, ମୁଁ କିଛି ଗହଣା ବିକି ଦେଇ କର। ସେ ମୋତେ ତାର ଗହଣା କିଛି ଦେଲେ, ବିକିଲି, 350 ଟଙ୍କା ଖର୍ଚ୍ଚ ହେଲା ପ୍ରଥମ ଉପନ୍ୟାସ ଛପେଇବା ଛପେଇବାରେ। 500 ବହି ଛାପିଲି, ଯେଉଁ ଲୋକଟି ଛାପିଥିଲା ସେ କହିଲା ଆଉ ଲେଖା ଅଛି, ବୋଲେ ଆଜ୍ଞା କ'ଣ ଚାଲିଲା ନା ଭାଇ କପି ନାହିଁ, ଆଉ ବଢ଼ିଆ ହେଇଛି, ଲୋକ ସବୁ ଖୋଜୁଛନ୍ତି ଭାଗିରସ ଲେଖା ଦିଅ ବୋଲି। ସେଦିନ ମୁଁ ଆଉ ଖାଇ ନାହିଁ, ଆନନ୍ଦରେ ଅଧୀର କି ତୁମକୁ ବହୁତ ଖୁସି, ବହୁତ ଖୁସି। ସେତେବେଳେ 10-12 ଖଣ୍ଡ କପି ମୋ ଥିଲା, ଭାଇ ନୁହେଁ ଭଗବାନ, ଇଷ୍ଟରେ ଭଗବାନ, ଧନ୍ୟରେ ଦୁନିଆ, ରକ୍ତରେ ଲାଗିଛେ ନିଆଁ, ଏମିତି ଗୋଟିଏ ବହି ଥିଲା ମୋର, ଲେଖି ସାରିଥିଲି। ପାଣ୍ଡୁଲିପି ଆକାରରେ ଥିଲା। ତାପରେ ଆପଣ ପଛକୁ ଚାହିଁ ନାହାନ୍ତି? ତାପରେ ଆଜ୍ଞା ମୋତେ ଫୁରସତ କାହିଁ, ଆଉ ମୋତେ ରଖେଇ ଦେଲେଣି ସେମାନେ, ପାଠକ ଇଚ୍ଛା ନଥିଲେ ବି ଲେଖିଛନ୍ତି ନା? ଇଚ୍ଛା ଇଚ୍ଛା ନଥିଲେ ନୁହଁ, ମୋର ଏବେ ବି ଇଚ୍ଛା ଅଛି, ଇଚ୍ଛାକୁ ମୁଁ କେବେ ହତ୍ୟା କରିନାହିଁ। ଆପଣ ଯଦି ଇଚ୍ଛା ଛାଡ଼ିଦେବେ, କଳ୍ପନା ଛାଡ଼ିଦେବେ, ଆଶା ଛାଡ଼ିଦେବେ, ତାହେଲେ ସବୁ ପାଇଁ ମୋର ଗୋଟେ ଏଇଠି ଗୋଟେ କଥା ଆପଣଙ୍କୁ ପଚାରିକି ଇଚ୍ଛା ହେଉଛି ଯେ ଭାଗିରଥୀ ଦାସ ପ୍ରେମରେ ଯେତେବେଳେ ହାରିଗଲେ, ସେତେବେଳେ ସ୍ରଷ୍ଟା ହେଲେ, ସୃଷ୍ଟି କଲେ ସାହିତ୍ୟ, ତାପରେ ପ୍ରେମିକ ପ୍ରେମିକାମାନଙ୍କୁ ସୁଯୋଗ ଦେଲେ ଯେ ମୋ ବହିରୁ ପ୍ରେମ ଚିଠି ଲେଖ, ମୋ ବହିରୁ ମାନେ ଉଦାହରଣ ଦେଇକି ପ୍ରେମିକାକୁ ଚିଠି ଲେଖ, ବହୁତ ପ୍ରେମିକ ପ୍ରେମିକା ତିଆରି କଲେ। 61 ମସିହାରେ ମା' ସାରଳାଙ୍କର ଆଶୀର୍ବାଦ ମୁଁ ଲାଭ କରିଥିଲି, ନିଚ୍ଛକ ସତ କଥା, କେହି ବିଶ୍ୱାସ କରୁ ନ କରୁ। ମା' ମୋତେ ଦର୍ଶନ ଦେଇଥିଲେ ଏବଂ ମୁଣ୍ଡରେ ହାତ ମାରି ଆଶୀର୍ବାଦ କଲେ, କହିଲେ ଭାଗି ତୁ କାହିଁ ବ୍ୟସ୍ତ ହେଉଛୁ, ତୋର ଚାକିରି ହୋଇଯିବ, ତୁ ଯେ ଆଶା ରଖିଛୁ ସାହିତ୍ୟ ପାଇଁ, ତୋର ଆଶା ବି ପୂରଣ ହୋଇଯିବ। ମୋତେ ଗୋଟେ ପ୍ରକାର ନିଶା ଘାରିଲା, ପାଠକୀୟ ତୃପ୍ତି ମିଳିବ, ଲୋକମାନେ ଭଲ ପାଇବେ, ବହୁତ ଚିଠି ଆସେ, କିଛି ଲେଖିକିରି ସମାଜରେ ଗୋଟେ ପରିବର୍ତ୍ତନ ଆଣିବି, ଏ ଲକ୍ଷ୍ୟ ମୋର ପ୍ରଥମ ରହିଲା। ସମାଜରେ ଘଟୁଥିବା ଘଟଣାକୁ ସୁନ୍ଦର ଭାବରେ ଲୋକମାନଙ୍କୁ ବାଟ କଢ଼ାଇବେ ସେଇ ବାବଦରେ ବେଶୀ ଲେଖୁଛି। ଗୋଟେ କଥା ଆପଣ ଉଦାହରଣ ଦେଉଛି, ପରଝିଅ ଘର ଭାଙ୍ଗେ ସମସ୍ତେ କହନ୍ତି, ଏଟା ପ୍ରଚଳିତ, ଉଲ୍ଟା କହିଲେ ପରଝିଅ ଘର ଭାଙ୍ଗେ, ଘର ଭାଙ୍ଗେନି, ଯେଉଁଟା ପରବର୍ତ୍ତୀ ସମୟରେ ସିନେମା ହେଲା ବହୁ ଚର୍ଚ୍ଚାରେ। ଆଜ୍ଞା, ସେଇଟା ଆପଣ ବହୁ ଚର୍ଚ୍ଚିତ ବହି, ପରଝିଅ ଘର ଭାଙ୍ଗେନା। ହଁ, ଆପଣଙ୍କ ନାଁ ଆସିଲେ ତମେ ଲୋକମାନେ କହନ୍ତି ପରଝିଅ ଘର ଭାଙ୍ଗେନା, ପରଝିଅ ଘର ଭାଙ୍ଗେନା। ବିଶିଷ୍ଟ ଅଭିନେତା ଉତ୍ତମ ପଳ ଆପଣଙ୍କ ଅଭିନୟ ଦେଖି କହିଲେ ଯେ ନାଟକଟେ ଲେଖ, ନାଟକଟେ ଲେଖନ୍ତୁ। ମୁଁ କହିଲି ଆଜ୍ଞା ଗୋଟେ ସମୟ ଦିଅନ୍ତୁ, ନା ନାଇଁ ରଜବେଳକୁ ନାଟକ ପ୍ରସ୍ତୁତ ହେବା ଦରକାର, ଆମେ ଶିଖିକି ଆମର ଆଖାଡ଼ା ହେବ। ପ୍ଲଟ୍ ମୋର ଥିଲା ଅୟୋନାଗାର ଉପନ୍ୟାସ, ମୋର ଗୋଟେ ଅଛି ଉପନ୍ୟାସ ନାଟକ, ସେଇ ଗୋଟିକ ନାଟକ ପାଇଁ ସିଲେକ୍ସନ କଲି। ଦିନେ 2 ସିନ୍ ହେବ, ରାତିରେ ସେଇଟା ଯାଇ ସେଠି ରିହର୍ସଲ୍ ହେବ, ଗୋଟିଏ ବର୍ଷର ଘର, ଅକ୍ଷୟ ତୃତୀୟାରେ ଆରମ୍ଭ, ଅକ୍ଷୟ ତୃତୀୟାରେ ଶେଷ, ଗୋଟିଏ ଷ୍ଟୋରି, ପୁରା ଦୁଃଖାନ୍ତ କାହାଣୀ, ଚରିତ୍ରମାନେ ସବୁ ଭିନ୍ନ ଏକ ପୃଥିବୀର। ମୋ ନାଟକ ଭିତରେ ମୁଁ ହଜିଗଲି, ଜାଣିପାରିଲିନି ଯେ ଆ ଭିତରେ ମୁଁ ଆକୁ ଲେଖିଛି। ଯେଉଁଠି ପାଟି ଗଲା ପ୍ରଥମ ରାତି ସେ ଗୋଟିକ ହୁଏ, ଗୋଟେ ସୌଭାଗ୍ୟ କଥା ହେଉଛି ଯେଉଁଟା 50-52 ବର୍ଷ ଧରିକିରି ଲୋକେ ମୋତେ ଭଲ ପାଇଛନ୍ତି, ଆଶୀର୍ବାଦ କରିଛନ୍ତି। ମୋ ପଢ଼ିବାରେ, ମୋ ଜାଣିବାରେ, ମୁଁ ଯେତିକି ସାହିତ୍ୟିକମାନଙ୍କୁ ଜାଣିଛି, ଏତିକି ସଫଳତା, ଏତିକି ସୃଷ୍ଟି, ଏତିକି ଖୁସି କାହା ପାଖରେ ନାହିଁ ଯାହା ଆପଣଙ୍କ ପାଖରେ ଅଛି। ଆଜ୍ଞା, ଏ ଖୁସିକୁ ଆପଣ କେମିତି ବାଣ୍ଟିଛନ୍ତି ପରିବାର ସହିତ? ସତ ତ କହି ହେବ ନାହିଁ, ମିଛ ବି କହିଲେ ଖରାପ ହେବ, ତେଣୁ ମୁଁ ସେମାନେ ଭଲ ପାଆନ୍ତି ସମସ୍ତେ। ବର୍ତ୍ତମାନ ଭାଷାକୁ ବଞ୍ଚିବା ପାଇଁ ସଂଗ୍ରାମ ଆରମ୍ଭ ହେଲାଣି, ମାନେ ଭାଷା ଗୌଣ୍ୟ ହେଇ ଆସିଲାଣି, ମରି ମରି ଆସିଲାଣି। ଆଜ୍ଞା, ଆପଣ କ'ଣ ଆପଣ ବାର୍ତ୍ତା ଦେବେ? ମୋର ବିନୀତ ଅନୁରୋଧ ରହିବ ଆପଣମାନଙ୍କୁ ସମସ୍ତଙ୍କୁ, ମାଆକୁ ଭୁଲନ୍ତୁ ନାହିଁ, ମାତୃଭାଷାକୁ ଭୁଲନ୍ତୁ ନାହିଁ, ଓଡ଼ିଆ ଭାଷାକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ଓଡ଼ିଆ ବୋଲି ପରିଚୟ ଦେଇପାରିବେନି। ସେ ଅନେକ ଦୁଃଖ ତ ଆସିଥିବ ମଣିଷ ଜୀବନରେ, ଯେଉଁ ଦୁଃଖ ଆପଣଙ୍କୁ ଏବେ ବି ମନେ ପକାଇଲେ ଦୁଃଖ ଲାଗେ? ବହୁତ ବଡ଼ ଦୁଃଖ ହେଉଛି ଯେ ଆମ ଓଡ଼ିଆ ଭାଷା ପ୍ରତି ଓଡ଼ିଆମାନଙ୍କର ଆଦର ରହୁନାହିଁ, ସରକାରଙ୍କର ମଧ୍ୟ ଆଦର ରହୁନାହିଁ। ଯଦି ବାଧ୍ୟତାମୂଳକ ଭାବେ ପତ୍ରପତ୍ରିକା ଗୁଡ଼ିକ କ୍ଲାସ୍ରେ ପ୍ରଚଳିତ ଭାବରେ ଚାଲନ୍ତା, ପାଠ୍ୟକ୍ରମରେ ଚାଲନ୍ତା, ପାଠ୍ୟପୁସ୍ତକ ହେଇପାରନ୍ତା, ଲେଖକ ବି ଖୁସି ହୁଅନ୍ତେ, ଉପକୃତ ହୁଅନ୍ତେ, ତଥା ଓଡ଼ିଆ ଭାଷାର ସୁରକ୍ଷା ହେଇପାରନ୍ତା, ଏଭଳି ଗୋଟେ କଳ୍ପନା ମୋ ଭିତରେ ଅଛି। ଯାହା ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ ଆଉ ବହୁତ କଥା କହିଲେ, ଯେଉଁ କଥା ପାଠକମାନେ ଜାଣିନଥିଲେ, ଦର୍ଶକମାନେ ଜାଣିନଥିଲେ, ସେମାନେ ଜାଣିବେ, ଅନୁଭବ କରିବେ ଯେ ଭାଗିରଥ ଦାସ କିଏ, ଏତେ ବହି କେମିତି ଲେଖିଲେ ସମୟକାଳ, ଏତିକି ସମୟକାଳ ଭିତରେ। ଆହୁରି କଥା ତ ଆପଣଙ୍କ ଭିତରେ ଥିବ ଯାହା ଆପଣଙ୍କ ଜୀବନରେ ପାଠକମାନେ ଭବିଷ୍ୟତରେ ପାଇବେ ବା ପଢ଼ିବାର ସୁଯୋଗ ପାଇବେ,
ଯେ ଏତିକି ସମୟ ଭିତରେ ଅନେକ କଥା ଆପଣଙ୍କୁ କହିଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର। ନମସ୍କାର ଆଜ୍ଞା। ବାଟେଘାଟର କଥା ସବୁବେଳେ ଏମିତି, ଘାଟ ଥିବ, ଡଙ୍ଗା ଥିବ, ହେଲେ ପାରି ହେବାକୁ ଲୋକ ନଥିବେ, ନାଉରି ବି ନଥିବେ। ବାଟର କଥା ବି ସେମିତି, ବାଟୋଇ ଥିବ, ଚାଲିବାକୁ ଭଲ ରାସ୍ତା ବି ଥିବ, ହେଲେ ଲକ୍ଷ୍ୟ ଲକ୍ଷ୍ୟ ଜଣାନଥିବ। ଏଇଠି କିନ୍ତୁ ଲକ୍ଷ୍ୟ ସୀମାହୀନ, ଆଉ କାହାଣୀ ଏ ପାରିର ସେ ପାରିର, ନଈ ଅଛି, ବାଟ ବି ଅଛି, ଲକ୍ଷ୍ୟ ଅଛି ବହୁତ ଲମ୍ବା। ଏ ଲମ୍ବା ରାସ୍ତା ଆହୁରି ଲମ୍ବା ହେବ, ଏ ଲେଖନୀରୁ ଆହୁରି ଅନେକ କଥା ବାହାରୁ, ଏ ସମାଜର ଚିତ୍ର ଆହୁରି ବଦଳୁ, ଏ ସମାଜ ତାଙ୍କୁ ବାଣୀପୁତ୍ର ଭାଗିରଥି ଦାସ ଅଲକି ଚିହ୍ନ ମନେ ରଖୁ, ଇତିହାସ ଭଳି ନିଜ ପାଖରେ ସାଇତି ରଖୁ।